ହାପି ପ୍ରଥମାଷ୍ଟମୀ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକରି ଚାଲିଲି ପୂଜା ଥାଳି ପାଖକୁ। ପୂଜା ଥାଳି ଯେଉଁଠି ମୋତେ ଅପେକ୍ଷା କରିଥିଲା ଆଉ ପଢ଼ୁଆ ହିସାବରେ ବନ୍ଦାପନା କରିବା ପାଇଁ। ପପୁ ରେଡ଼ି ହେଇକରି ବସି ଯାଇଛି ଆଉ ନିକିତା ଆଉ ତା ମମି ଆସିଗଲେ। ସେମାନେ ମଧ୍ୟ ପଢ଼ୁଆ ଅଛନ୍ତି। ଭାଇ ଆସିକରି ବସି ପଡ଼ିଛି, ମୁଁ ମଧ୍ୟ ଆସିକରି ବସିଗଲି। ଏପଟେ ନିକିତା ଆସିଯାଇଛି, ନିକିତାର ମମି। ପ୍ରଥମରେ ଯେହେତୁ ମୁଁ ବଡ଼, ସେଥିପାଇଁ ବୋଉ ମୋତେ ପ୍ରଥମରେ ଆଉ ବନ୍ଦାପନା କରିଦେଲେ। ଏହାପରେ ଆଉ ସମସ୍ତଙ୍କୁ ଟୀକା ଫୁଲରେ ବନ୍ଦାପନା କରିଦେଲେ। ନିକିତା ଦେଖୁଛି କେତେବେଳେ ତାକୁ ବନ୍ଦାପନା କରାହେବ। ପପୁ ଭାଇ ହାତରେ ହାତ ଛନ୍ଦି ଦେଇକି ବସି ପଡ଼ିଛି, ତାର ପାଳି କେତେବେଳେ ଆସିବ। ବୋଉ ତାକୁ ଆଉ ବନ୍ଦାପନା ବର୍ତ୍ତମାନ କରିଦେଉଛନ୍ତି। ଦେଖନ୍ତୁ, ସେ କେତେ ଖୁସି ଅଛି। ଆଉ ବର୍ତ୍ତମାନ ଆମକୁ ଦିଆଗଲା ହଳଦୀ ପିଠା। ୱାଓ, କି ଟେଷ୍ଟି! ବହୁତ ବଢ଼ିଆ ହେଇଛି। ମୁଁ ସଙ୍ଗେ ସଙ୍ଗେ ଆଉ ଗୋଟେ ଖୋଲି ପକେଇଲି। ଏହାପରେ ପପୁ ଭାଇକୁ ଦିଆଗଲା। ୱାଓ! ଚୁଲିରେ ଆହୁରି ମଧ୍ୟ ହଳଦୀ ପିଠା ସିଝୁଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାଷ୍ପ ବାହାରୁଛି। ସିଝିକି ପିଠାଟା ପୁରା ସୁନ୍ଦର ଲାଗୁଛି। ଏପଟେ ସିମ୍ବାକୁ ପ୍ରବଳ ଭୋକ। ସିଏ ଖାଇବା ପାଇଁ ପୁରାପୁରି ଛାନିଆ ହେଇଗଲାଣି। ତାର ମାଲିକ ତାକୁ ଖାଦ୍ୟ ପ୍ରସ୍ତୁତ କରିଦେଉଛି। ଆଉ ଦେଖନ୍ତୁ, ତାର ଆଜି ଖାଦ୍ୟରେ କ'ଣ କ'ଣ ହେଇଛି। ଭାତ ସହିତ ପନିର ଆଉ ଶାଗ ଭଜା ସିମ୍ବା ଆଜି ଖାଇବ। ଖୁସିରେ ସେ ଖାଦ୍ୟ ଖାଇବ ବୋଲି ପୁରା ତାକୁ ଦୌଡ଼େଇଛି। ବର୍ତ୍ତମାନ ତାକୁ ଅର୍ଡ଼ର ମିଳୁଛି ସିଟ୍, ତ ସିଏ ବର୍ତ୍ତମାନ ବସି ପଡ଼ୁଛି। ଡାଉନ୍, ଡାଉନ୍ କୁହାଗଲା। ଏହାପରେ ସେ ପେଟେଇକି ତ ଚାଲନ୍ତୁ ଦେଖିବା, ଆଜି ପ୍ରଥମାଷ୍ଟମୀରେ ଆମର ରୋଷେଇ କ'ଣ କ'ଣ ହେଇଛି। ଏପଟେ ବୋଉ ବାଡ଼ି ସାରିଲେଣି ତରକାରୀ। ତ ତରକାରୀରେ ହେଇଛି ଆମର ପନିର ଆଳୁ ତରକାରୀ। ଏପଟେ ପାମ୍ପଡ଼ ଛଣା ହେଇଛି, ଡାଲି, ଡାଲି ସହିତ ରହିଛି ଶାଗ ଭଜା। ଏତେ ସାରା ଆମର ଖାଇବା ହେଇଛି। ଆଉ ଏଇଠି ଅଛି ମଣ୍ଡା ପିଠା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ମଣ୍ଡା ପିଠା। ତା ସାଙ୍ଗକୁ ହେଇଛି ଭାତ, ଗରମ ଭାତ। ଏପଟେ ନିକିତା ଆମର ଆଉ ଖଲି ବାହାର କଲାଣି। ଖଲିକୁ ସେ ନେବ ବର୍ତ୍ତମାନ ଧୋଇବା ପାଇଁ। ସଫା କରି ପୁରା ବର୍ତ୍ତମାନ ସେ ଧୋଉଛି ଘଷି ଘଷି କରି ଖଲି ସବୁ। କାଳେ ଆଉ ଧୂଳି ଲାଗିକି ମଇଳା ହେଇଯାଇଥିବ, ସେ ଠିକ୍ ସେ ଭାବରେ ଧୋଇ ପାରୁନଥିଲା। ତେଣୁକରି ତାର ମା ତାକୁ ଆଉ ଖଲି ଧୋଇବାରେ ସାହାଯ୍ୟ କଲେ। ବର୍ତ୍ତମାନ ସିଏ ଆଣିକି ଖଲି ସମସ୍ତଙ୍କୁ ଆଉ ଦଉଛି। ଦେଖିପାରୁଥିବେ ଆପଣମାନେ, ଖଲି ତାର ଦାଦାଙ୍କୁ ସର୍ବପ୍ରଥମେ ଦେଲା, ଏହାପରେ ତାର ଭାଇକୁ ଆଉ ସେପଟେ ତା ବର୍ତ୍ତମାନ ଆମର ଖିଆପିଆ ଆରମ୍ଭ ହେଇଯାଇଛି। ବୋଉ ବାହାରେ ବସିଛନ୍ତି, ତାଙ୍କୁ ଶୀତ ଲାଗୁଥିବାରୁ ସେ ଖରାରେ ବସିଛନ୍ତି। ମାଉସୀ ଏଇଠି କୋଣରେ ବସିଛି। ଏପଟେ କାକା ବସିଛନ୍ତି। ଆଉ ଆମର ନିକିତା ପାମ୍ପଡ଼ ଖାଇବାରେ ବ୍ୟସ୍ତ ଅଛି। କାକା ଦୁଇଟା ଆଙ୍ଗୁଳି ଦେଖାଉଛନ୍ତି, ଖାଦ୍ୟ ପୁରା ବଢ଼ିଆ ହେଇଛି ବୋଲି ସେ ତାଙ୍କର ସିଗ୍ନାଲ ଦେଖାଉଛନ୍ତି। ଏପଟେ କୁସୁମ ଖାଇ ଚାଲିଛି। ଏଇଭଳିଆ ଭାବରେ ଆଜିର ପ୍ରଥମାଷ୍ଟମୀଟି ଆମର ପାଳନ କରାଗଲା।